ନିଶାର ଆରେ ମଣିଷ ଚୂନା ହୋଇଛି ସ୍ୱପ୍ନ, ବର୍ବାଦ ହେଉଛି କ୍ୟାରିୟର। ନିଶା ଫାସରୁ ଯୁବବର୍ଗଙ୍କୁ ମୁକୁଳାଇବା ପାଇଁ ବିଭିନ୍ନ ସ୍ତରରେ ପ୍ରୟାସ ଚାଲିଥିଲା ବେଳେ ଜଣେ ଯୁବକ ବି ହୋଇ ଉଠିଛନ୍ତି ବ୍ୟାକୁଳ। ମାଫିଆଙ୍କୁ ଦମନ ପାଇଁ ହାତରେ ସିନା କ୍ଷମତା ତାଙ୍କର ନାହିଁ, କିନ୍ତୁ ଅଛି ତ କଲମ। ଏହା ଭାବି କଲମ ଚାଳନାକୁ ସମାଜ ପରିବର୍ତ୍ତନରେ ଲଗାଇଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରପାଳିକା ଫକୀରପୁର ଗାଁର ଯୁବ ଲେଖକ ତ୍ରିଲୋଚନ ସାହୁ। ଅର୍ଥନୀତିରେ ଉଚ୍ଚତର ଗବେଷଣା କରୁଥିବା ତ୍ରିଲୋଚନ ସାହିତ୍ୟ ଜରିଆରେ ଉଠାଇଛନ୍ତି ନିର୍ଭୀକତାର ସ୍ୱର। କେତେବେଳେ ହେଲମେଟ୍ ପରିଧାନ କରିବାକୁ ତ ନେଇ, ଆଉ କେତେବେଳେ ସଡ଼କ ସୁରକ୍ଷା ଓ ସ୍ୱଚ୍ଛ ଭାରତକୁ ନେଇ କାହାଣୀ ରଚନା ସହିତ ଦେଉଛନ୍ତି ନାଟ୍ୟ ରୂପ। କଲମ ସହିତ ତାଳ ଦେଇ ଲାଇଟ୍, ସାଉଣ୍ଡ ଏବଂ ଆକ୍ସନରେ ନିମଗ୍ନ ଅଛନ୍ତି ଏହି ଯୁବ ଲେଖକ ତ୍ରିଲୋଚନ। ତ୍ରିଲୋଚନ କୁହନ୍ତି ସେ ଏ ମଧ୍ୟରେ 30ରୁ ଅଧିକ ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରିଥିବା ବେଳେ ରାଜ୍ୟ ଓ ରାଜ୍ୟ ବାହାରେ ସାରସ୍ୱତ କାର୍ଯ୍ୟକ୍ରମଗୁଡ଼ିକରେ ଭାଗ ନେଇ ସାଉଣ୍ଟିଛନ୍ତି ଅନେକ ଅଭିଜ୍ଞତା। ଜଣେ ପଡ଼ୋଶୀ କୁହନ୍ତି ତ୍ରିଲୋଚନ ପିଲାଟି ଦିନରୁ ଏ କାମରେ ଲାଗି ରହିଛନ୍ତି। ଗୋଟେ ସମାଜ ଗୋଟେ ପରିବର୍ତ୍ତନ କରିବା ପାଇଁ ଗୋଟେ ମେସେଜ୍ ଦେବା ପାଇଁ ଚିନ୍ତା କଲି ଯେ ଯାହା ବି ଯେଉଁ କଳା ଅଛି, ଯେଉଁ ସଂସ୍କୃତି ଅଛି ଓଡ଼ିଶାର, ଯେଉଁ ଅସ୍ମିତା, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ତାକୁ ମାନେ ଜନସମାଜରେ, ପୃଥିବୀରେ, ଭାରତର ପ୍ରତ୍ୟେକ ବ୍ୟକ୍ତି ପାଖରେ ଓଡ଼ିଶାର ଯେଉଁ ସଂସ୍କୃତି କଳା ଅଛି ତାକୁ ପହଞ୍ଚାଇବା ଗୋଟେ ଲକ୍ଷ୍ୟ ମୋର ଅଛି। ଆଉ ସେହି କ୍ରମରେ ଗୋଟେ ଗୋଟେ ଫିଲ୍ମ କରିବା, ଛୋଟ ଛୋଟ ଫିଲ୍ମ, ଡକ୍ୟୁମେଣ୍ଟାରୀ, ଆଉ ଗୋଟେ ସାମାଜିକ ବାର୍ତ୍ତା ଦେବା ସବୁ ଫିଲ୍ମର ମୁଖ୍ୟ ଲକ୍ଷ୍ୟ ରହୁଛି। ସିଏ ଛୋଟବେଳୁ ତା'ର ଗୋଟେ କଲେଜ ଲେବୁଲରୁ, ସ୍କୁଲ ଲେବୁଲରୁ ପେପରରେ ଲେଖା ଦେବା, କୌଣସି ମାଗାଜିନ୍ରେ ଲେଖାଦେବା, କଲେଜ ମାଗାଜିନ୍ରେ ଲେଖାଦେବା, ତା'ର ଗୋଟେ ଅଭ୍ୟାସ। ତା'ପରେ ବର୍ତ୍ତମାନ ବି ସେ ଇଣ୍ଟରନ୍ୟାସନାଲ ଲେବୁଲକୁ ଗଲାଣି, ଆମେ ବି ତାକୁ ବହୁତ ସପୋର୍ଟ କରିବୁ ଆଉ କରୁଛୁ, ଆହୁରି ଆଗକୁ ଆଗକୁ ଉନ୍ନତି ହେଉ। ସରକାରୀ ଚାକିରିରେ ଥିବା ତ୍ରିଲୋଚନ ଫୁରସତ ପାଇବା ମାତ୍ରେ ସାରସ୍ୱତ ସାଧନାରେ ନିମଗ୍ନ ରୁହନ୍ତି। ତାଙ୍କ ଲେଖନୀ ମୁନରୁ ସୃଷ୍ଟି ହୁଏ ଅନେକ ସାମାଜିକ ଜୀବନର ସଂଘାତ ଓ ସଂଘର୍ଷର କାହାଣୀ। ତାଙ୍କ ରଚନାବଳୀ ମଧ୍ୟରୁ ଅଭାଗିନୀ, ପରିବର୍ତ୍ତନ, ହେଲମେଟ୍, ବେସିନ୍ ଓ ଲାଲ ହିଂସାକୁ ନେଇ ପ୍ରସ୍ତୁତ ଲେଖା ନାଟ୍ୟ ରୂପ ପାଇଛି। କେନ୍ଦୁଝର କଣ୍ଢେଇ ନାଚକୁ ନେଇ ତାଙ୍କର ପ୍ରସ୍ତୁତ ଡକ୍ୟୁମେଣ୍ଟାରୀ ପ୍ରଶଂସିତ ହୋଇଥିବା ବେଳେ ପ୍ରକୃତି, ସଂସ୍କୃତି ଓ ସାହିତ୍ୟ ପାଇଁ ତାଙ୍କର ଅବଦାନକୁ ମିଳିଛି ସ୍ୱୀକୃତି। 2021ରେ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ତାଙ୍କୁ ପ୍ରକୃତି ମିତ୍ର ସମ୍ମାନ ମିଳିଥିବା ବେଳେ ସମ୍ପ୍ରତି ତ୍ରିଲୋଚନ ନେକ୍ସଟ ଇଣ୍ଡିଆ ଜର୍ନାଲ ଅଫ୍ ସୋସିଆଲ ସାଇନ୍ସ ନାମକ ଏକ ଇଂରାଜୀ ପତ୍ରିକାର କରୁଛନ୍ତି ସମ୍ପାଦନା। କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଦାର୍ଜିଲିଂରେ ଆୟୋଜିତ ପୂର୍ବାଞ୍ଚଳ ଯୁବ ଲେଖକ ସମ୍ମିଳନୀରେ ଓଡ଼ିଶାକୁ କବିତା ବିଭାଗରେ ପ୍ରତିନିଧିତ୍ୱ କରୁଥିବା ତ୍ରିଲୋଚନ ନିକଟରେ କୋଲକାତାଠାରେ ଆୟୋଜିତ ଆନ୍ତର୍ଜାତିକ ସାହିତ୍ୟ ମହୋତ୍ସବରେ ଯୋଗଦେଇ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ସମୟ ପାଇଲେ ବି ସେ କାମ, ଘରର କାମ ଆଉ ଅନ୍ୟାନ୍ୟ କାମ ମଧ୍ୟରେ ବି ସେ ବହୁ କବିତା ଆଉ ଗଳ୍ପ ଲେଖନ୍ତି, ଆଉ କ୍ଷୁଦ୍ର ଫିଲ୍ମ ବି ମଧ୍ୟ କରନ୍ତି, ଯାହାକି ପରିବେଶକୁ, ଆମ ସମାଜକୁ କିଛି ଇନ୍ସପିରେସନ୍ ଦେଉଥିବ, କିଛି ଆଡ଼ଭାଇସ୍ ଦେଉଥିବ, ଏପରି ହିଁ ଫିଲ୍ମ ସେ କରନ୍ତି। ସମଗ୍ର ଯୁବପିଢ଼ି ପାଇଁ ସିଏ ପ୍ରେରଣାର ଉତ୍ସ। ସିଏ ଆଜି ଏଇ ପୁରପଲ୍ଲୀ ଆମର ଏଇ ଯେଉଁ ଛୋଟିଆ ଗାଁ, ସେ ଗାଁ ଗହଳି ଭିତରୁ ଏଇ ପଖାଳ କଂସାରୁ ସିଏ ଯାଇକରି ଦିଲ୍ଲୀ ଦରବାରରେ ପହଞ୍ଚିଛି, ଦିଲ୍ଲୀରୁ ପୁଣି ଯାଇକି ଆନ୍ତର୍ଜାତୀୟ ସ୍ତରରେ ବହୁତ ନାମ କରା ସାହିତ୍ୟିକମାନଙ୍କ ସହିତ ଯୋଗଦେଇ ଆମ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ସୁନାମ ଅର୍ଜନ କରିପାରିଛି। ଏଇଟା ନିଶ୍ଚିନ୍ତ ଭାବରେ ଈଶ୍ୱରଙ୍କର ଆଶୀର୍ବାଦ। ସେଥିପାଇଁ ଆମ ଅଞ୍ଚଳ ତରଫରୁ ତାକୁ ଅନେକ ଅନେକ ଧନ୍ୟବାଦ, ଶୁଭାଶିଷ ମଧ୍ୟ ଦେଉଛୁ। ଲେଖନୀ ଜରିଆରେ ସାମାଜିକ ପରିବର୍ତ୍ତନର ବାହକ ସାଜିଥିବା ତ୍ରିଲୋଚନ ସାହୁଙ୍କ ଜୀବନୀ ଅନ୍ୟଙ୍କ ପାଇଁ ଉଦାହରଣ ନିଶ୍ଚୟ। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।